ଶରୀର ତ୍ୟାଗ ପୂର୍ବରୁ ରାଜା ଗୋପୀଚାନ୍ଦଙ୍କ ମା ତାଙ୍କୁ ଜୀବନରେ ଶାନ୍ତିରେ ରହିବାର 4ଟି ନିୟମର ପାଳନ ପାଇଁ ଉପଦେଶ ଦେଲେ। ଭୋଜନକୁ ଅମୃତ ତୁଲ୍ୟ କର, ଶୟନ ଶଯ୍ୟାକୁ ଫୁଲ ତୁଲ୍ୟ କର, ସର୍ବଦା ଲୌହ ପ୍ରାସାଦରେ ହିଁ ରୁହ, କେବଳ ପରମ ସୁନ୍ଦରୀ ସହ ସୁଖ ଭୋଗ। ଏପରି କହି ରାଜାଙ୍କ ମା ଦେହତ୍ୟାଗ କଲେ। ତାଙ୍କର ଅଜୀବ ନିୟମ ସବୁ ଶୁଣି ରାଜା ସ୍ୱୟଂ ଅବାକ୍ ଥିଲେ। ଏ ବିଷୟରେ ସେ ତାଙ୍କ ରାଜଗୁରୁଙ୍କୁ ପଚାରିଲେ। ରାଜଗୁରୁ କହିଲେ, ଆପଣଙ୍କୁ ଯେତେବେଳେ ଭୋକ ହେଉଥିବ ତେବେ ଯାଇ ଭୋଜନ ଗ୍ରହଣ କରନ୍ତୁ। ଏପରି ଭୋଜନ ପାଚନ ଉପଯୋଗୀ ହୋଇଥାଏ ଏବଂ ଏହା ଅମୃତ ତୁଲ୍ୟ ଲାଭ ଦେଇଥାଏ। ଆପଣଙ୍କୁ ଯେତେବେଳେ ଗଭୀର ନିଦ୍ରା ଆସିଥାଏ ତେବେ ଯାଇ ଶୋଇଯାଆନ୍ତୁ, କାରଣ ଏଭଳି ନିଦ୍ରା ସ୍ଥିତିରେ ଆପଣ ପଥର ଉପରେ ମଧ୍ୟ ଶୋଇଯାଆନ୍ତି। ଆପଣଙ୍କୁ କୋମଳ ଶଯ୍ୟାରେ ଶୋଇଲା ପରି ନିଦ୍ରା ଆସିଥାଏ। ତୃତୀୟ ନିୟମଟି ହେଲା, ଯେଉଁ ମନରେ ଲୋଭ, କାମନା ଏବଂ କୌଣସି ନେଗେଟିଭ୍ ବିଚାର ନଥାଏ, ତାକୁ ଦୁଃଖ, ଚିନ୍ତା ଏବଂ କ୍ରୋଧ କୌଣସି ଚିନ୍ତାରେ ପକାଇ ପାରନ୍ତି ନାହିଁ। ଏଣୁ ନିଜ ମନକୁ ଲୌହର ପ୍ରାସାଦ ବନାଅ। ଚତୁର୍ଥ ନିୟମଟି ହେଲା, ବ୍ରହ୍ମ ରୂପରେ ପରମ ଆନନ୍ଦ ନିଜ ମଧ୍ୟରେ ରହିଥାଏ। ସଂସାରର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ନିଜ ମଧ୍ୟରେ ରହିଥାଏ। ଏଣୁ ନିଜର ଅନ୍ତରକୁ ଧ୍ୟାନ କର ଏବଂ ଏହି ପରମ ଆନନ୍ଦ ସହ ଏକ ହୋଇଯାଅ।